ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ପୁରା ପାଗ ମେଘୁଆ କରିଥିଲା। ତ କ୍ରିୟା ସେଠି ଦୁଆର ମୁହଁରେ ବସିଛି। ବୋଉ ଠାକୁର ପୂଜା କରୁଥିଲେ, ତ ସେଥିପାଇଁ ତା କାନରେ ଦୁଇଟା ଫୁଲ ଖୋସି ଦେଇଛନ୍ତି। ଏଇଠି ବସି ସେ ଚିଲଉଛି। ଘର ପାଖକୁ ଗୋଟେ ବଡ଼ ମୂଷାଟେ ଆସିଛି, ତ ସେ ମୂଷାଟିକୁ ଦେଖିକି ସେ ଚିଲଉଛି। ସକାଳୁ ଦିନଟି ଆଜି ଏମିତି ଚାଲିଥିଲା। ତ ତାପରେ ମୁଁ ଭାବିଲି କ'ଣ କିଛି ବ୍ରେକଫାଷ୍ଟ ବନେଇଦେବି। ତ ଏଠି ବ୍ରେଡ଼୍ ଚିଲା ବନେଇବା ପାଇଁ ଟମାଟୋ, ଗାଜର, ପିଆଜ, ଧନିଆ ପତ୍ରକୁ ଭଲ ଭାବରେ ଛୋଟ ଛୋଟ କରି କାଟି ଦେଇଥିଲି। ସେଥିରେ ଏବେ ବେସନ ପକାଇଦେଲି। ବେସନ ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ସେଥିରେ ସବୁ ଗୁଣ୍ଡ ମସଲା ପକାଇଦେଲି: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗୋଲମରିଚ ଗୁଣ୍ଡ। ଏବେ ସେଥିରେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ତାୱା ଗରମ ହୋଇସାରିଲା ପରେ ସେଥିରେ ଆମେ ତେଲ ପକାଇଦେବା। ତାପରେ ଆମେ ଏଠି ଗୋଳେଇକି ରଖିଥିବା ବେସନରେ ବ୍ରେଡ଼କୁ ଭଲ ଭାବରେ ଗୋଳେଇକି ଆମେ ସେଠି ତାୱାରେ ଦେବା। କୁ ତାୱାରେ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଓଲଟା ପଲଟା କରିଦେବା। ଏବେ ଦେଖିପାରୁଥିବେ, ମୋର ବ୍ରେଡ଼୍ ଚିଲା ପୁରା ରେଡ଼ି। ତ ଏବେ ମୁଁ ଖାଇଲି, ମୋ ସହିତ ବି କ୍ରିୟାଂଶକୁ ଟିକେ ଖୁଆଇଲି। ବହୁତ ହେଲ୍ଦି ବ୍ରେକଫାଷ୍ଟ ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ଆମ ମା ପୁଅଙ୍କୁ ବହୁତ ଭଲ ଲାଗିଲା। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣଙ୍କୁ ଯଦି ଆମ ମା ପୁଅଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।